ଆଲୋ ଆଲୋ ମାମୁଁ ତ ଆଜି ଆଣିଥିଲା ମାଛ। ମୋ ବିଲେଇଟା ପରେ ମାଛରୁ ନିକା ହଟୁ ନଥିଲା। ତ ମୁଁ କ'ଣ କହିଲି କି ମମି ଆଜି ଗୋଟେ ମାଛ ପୋଡ଼ାଟେ କର। ପରେ ମାଛଟାକୁ ମମି ଧୋଇଦେଲେ। ତାପରେ ମୁଁ ଟିକେ ଏଇଟା ବାଟି ନେଲି ସୋରିଷ ବାଟି ନେଲି। ଦେଖନ୍ତୁ ଆଜି ଫାଷ୍ଟ ଟାଇମ୍ ମୁଁ ସୋରିଷ ବାଟୁଥିଲି ତ ବହୁତ ମଜା ଲାଗୁଥିଲା। ତାପରେ ଗୋଟେ ଆମେ ଗୋଟେ ଜାଗାରେ ନେଇଯିବା ମାଛ ଟିକେ, ସେଇଥିରେ ଆମେ ଦେଇଦେବା ଟିକେ ସୋରିଷ ବଟା ଯେଉଁଟା ଆମେ କରିଥିଲେ, ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ନେଇକି ଆମେ ଏଟାକୁ ଭଲକି ମିକ୍ସ କରିନେବା। ଦେଖନ୍ତୁ ଆମର ପୁରା ମାଛ ରେଡ଼ି। ଏଇଟାକୁ ଖାଲି ଆମେ ଟିକେ ଲଙ୍କା ଦେଇକି ଫୁଟେଇବାକୁ ଛାଡ଼ିଦେବା। ତ ଚାଲ ଏବେ ଟେଷ୍ଟ କରିବା। ଆମ ଅଛି ଭାତ, ଡାଲି, ସେ ଯେଉଁ ଆମ ମାଛ ପୋଡ଼ା କରିଥିଲେ ଏଇଟା, ଆଉ ମାଛ ଭଜା, ବାଇଗଣ ଭର୍ତ୍ତା ଆଉ ଆମ୍ବ। ତ ଚାଲ ଟେଷ୍ଟ କରିବା ଆଉ କହିବା କି କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ବି ଟେଷ୍ଟ କରନ୍ତୁ ଆଉ ଟେଷ୍ଟ କରିକି ମୋତେ ଜଣାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ଥ୍ୟାଙ୍କ୍ସ ଫର୍ ୱାଚିଂ।